ଜୀବନରେ ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଯେତେବେଳେ ଆପଣ ପୁରା ଦୁନିଆ ସହ ଲଢ଼ି କାହାକୁ ନିଜର ବୋଲି ଭାବନ୍ତି, ଆଉ ସେଇ ମଣିଷଟି ସବୁଠାରୁ ଖରାପ ସମୟରେ ଆପଣଙ୍କ ହାତ ଛାଡ଼ିଦିଏ। ଆପଣ ଭିତରୁ ଭାଙ୍ଗି ପଡ଼ନ୍ତି, ଆଖିରୁ ଲୁହ ଶୁଖେ ନାହିଁ, ଆଉ ମନରେ ଗୋଟିଏ ପ୍ରଶ୍ନ ଆସେ, ମୋ ସହ ହିଁ ଏମିତି କାହିଁକି ହେଲା? ମୋର ଭୁଲ କ'ଣ ଥିଲା? ଯଦି ଆଜି ଆପଣ ମଧ୍ୟ ଏହି ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜି ଆପଣଙ୍କୁ ନିଜର ପ୍ରକୃତ ମୂଲ୍ୟ ଜଣାପଡ଼ିବ। ପଏଣ୍ଟ 1, ଏହା ଅଭିଶାପ ନୁହେଁ, ଏହା ପ୍ରକୃତିର ସଂକେତ। ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଏହି ଦୁନିଆକୁ ଆସିଥିଲେ, ସେତେବେଳେ ଆପଣଙ୍କ ସହ କିଏ ଥିଲା? କେହି ନୁହେଁ। ଆପଣ ଏକା ଆସିଥିଲେ, ଆଉ ଯେତେବେଳେ ଏହି ଦୁନିଆରୁ ଯିବେ, ସେତେବେଳେ ବି ଆପଣ ଏକା ହିଁ ଯିବେ। ତେବେ ଏହି ମଝି ସମୟରେ କାହା ଉପରେ ଏତେ ନିର୍ଭରଶୀଳ କାହିଁକି? କାହାର ଯିବା ଦ୍ୱାରା ଜୀବନ ଅଟକି ଯାଏ ନାହିଁ। ଯେମିତି ଗଛରୁ ପତ୍ର ଝଡ଼ିଗଲେ ଗଛ ମରିଯାଏ ନାହିଁ, ବରଂ ନୂଆ ପତ୍ର ଗଜୁରିବା ପାଇଁ ପ୍ରକୃତି ତାକୁ ପ୍ରସ୍ତୁତ କରେ। ଯଦି କେହି ଆପଣଙ୍କ ଜୀବନରୁ ଚାଲିଯାଇଛି, ତେବେ ନିଜକୁ ଶୂନ୍ୟ ଭାବନ୍ତୁ ନାହିଁ। ଏହି ଶୂନ୍ୟତାରୁ ହିଁ ଏକ ନୂଆ ଏବଂ ଶକ୍ତିଶାଳୀ ଜୀବନର ଆରମ୍ଭ ହୁଏ। ନିଜକୁ ସମୟ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ। ଆପଣଙ୍କୁ ଆପଣଙ୍କ ଠାରୁ ଅଧିକ ଭଲ କେହି ବୁଝିପାରିବେ ନାହିଁ। ଶୁଣନ୍ତୁ, ଯେତେବେଳେ କେହି ନିଜର ଲୋକ ଆପଣଙ୍କ ହାତ ଛାଡ଼ିଦିଏ, ତେବେ ଦୁଃଖ କରିବା ବନ୍ଦ କରନ୍ତୁ, କାରଣ ଭଗବାନ ସେମାନଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆଣି ଦେଉଛନ୍ତି। ଯେଉଁମାନେ କେବଳ ସୁଖର ସାଥୀ ଥିଲେ, ସେମାନେ ଦୁଃଖ ଆସିବା ମାତ୍ରେ ହିଁ ଦୂରେଇ ଯାଆନ୍ତି। ସେମାନେ ଯିବା ଦ୍ୱାରା ଆପଣଙ୍କ ଜୀବନରୁ କେବଳ ଏକ ମିଛ ସମ୍ପର୍କର ଅନ୍ତ ହୋଇଛି। ପ୍ରକୃତି ଆପଣଙ୍କ ଜୀବନରୁ ସେ ଆବର୍ଜନାକୁ ସଫା କରିଦେଇଛି, ଯାହା ଆପଣଙ୍କୁ କେବେ ଆଗକୁ ବଢ଼ିବାକୁ ଦେଇନଥାନ୍ତା। ସେଥିପାଇଁ ହାତ ଛାଡ଼ିଥିବା ଲୋକଙ୍କ ପାଇଁ କାନ୍ଦିବା ବନ୍ଦ କରନ୍ତୁ। ମନେ ରଖନ୍ତୁ, ସେ ତୁମ ଭଳି ଜଣେ ସଚ୍ଚୋଟ ମଣିଷକୁ ହରାଇଲା, କିନ୍ତୁ ତୁମେ ଜଣେ ସ୍ୱାର୍ଥପର ମଣିଷକୁ ହରାଇଛ। ଲାଭ ତୁମର ହୋଇଛି, ତାହାର ନୁହେଁ। ଆଜିଠାରୁ ଶପଥ ନିଅ, ଯେଉଁ ଆଖିରେ ସେମାନେ ତୁମକୁ କନ୍ଦାଇଛନ୍ତି, ସେମାନେ ଦିନେ ତୁମର ସଫଳତା ଦେଖିବେ। ନିଜ ସ୍ୱପ୍ନ ପଛରେ ଏମିତି ପାଗଳ ଭଳି ଦୌଡ଼, ଯେମିତି ତୁମକୁ ଅଧା ବାଟରେ ଛାଡ଼ିଥିବା ଲୋକମାନେ ତୁମର ଗୋଟିଏ ଝଲକ ଦେଖିବାକୁ ତର୍ସିବେ। ସେମାନଙ୍କୁ କଥାରେ ନୁହେଁ, ବରଂ ନିଜ କାମରେ ଜବାବ ଦିଅ। ମନେ ରଖନ୍ତୁ, ମେଣ୍ଢାମାନେ ସବୁବେଳେ ଦଳ ହୋଇ ଚାଲନ୍ତି, କିନ୍ତୁ ଗୋଟେ ସିଂହ କିମ୍ବା ବାଘ ସବୁବେଳେ ଏକା ଚାଲେ। ଯେତେବେଳେ ଆପଣଙ୍କ ସହ କେହି ନଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ଲୁଚି ରହିଥିବା ଅସଲ ଶକ୍ତି ବାହାରକୁ ଆସେ। ଇତିହାସ ସାକ୍ଷୀ ଅଛି, ଦୁନିଆରେ ଯେତେବେଳେ ବି କେହି ବଡ଼ ଇତିହାସ ରଚିଛନ୍ତି, ସେ ସବୁବେଳେ ଏକା ହିଁ ଲଢ଼ିଛି। ଯେଉଁଦିନ ଆପଣ ଏକା ଚାଲିବା ଶିଖିଯିବେ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଯିବେ, ସେଦିନ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଦୁର୍ବଳ କରିପାରିବ ନାହିଁ। ମନେ ରଖନ୍ତୁ, ସଫଳତା ହିଁ ସବୁଠାରୁ ବଡ଼ ପ୍ରତିଶୋଧ। ନିଜର ସବୁ କ୍ରୋଧ ଏବଂ ସବୁ ଦୁଃଖକୁ ନିଜର ସଫଳତାର ଇନ୍ଧନ ବନାନ୍ତୁ ନାହିଁ। ଦିନରାତି ଏମିତି ପରିଶ୍ରମ କରନ୍ତୁ ଏବଂ ନିଜକୁ ଏତେ ବଡ଼ ମଣିଷ ବନାନ୍ତୁ ଯେ ଦିନେ ଆପଣଙ୍କ ହାତ ଛାଡ଼ିଥିବା ଲୋକମାନେ ଆପଣଙ୍କୁ ଦେଖିବାକୁ ଏବଂ ଆପଣଙ୍କ ସହ କଥା ହେବାକୁ ଲାଇନରେ ଠିଆ ହେବେ। ଆପଣଙ୍କ ସଫଳତାର ଶବ୍ଦ ଏତେ ଜୋର ହେବା ଦରକାର, ଯେମିତି ସେମାନଙ୍କ କାନରେ ତା ସାରା ଜୀବନ ଗୁଞ୍ଜରିତ ହେବ। ଉଠନ୍ତୁ, ଆଖିର ଲୁହ ପୋଛନ୍ତୁ, ଅତୀତକୁ ଭୁଲି ନିଜ ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ନ୍ତୁ। ଯିଏ ଗଲା ତାକୁ ଯିବାକୁ ଦିଅନ୍ତୁ, ଯିଏ ଅଛି ତାକୁ ସମ୍ମାନ ଦିଅନ୍ତୁ। ଭଗବାନ ଆପଣଙ୍କ ସହ ଅଛନ୍ତି ଏବଂ ଆପଣଙ୍କ ପରିଶ୍ରମ କେବେ